ଅଛନ୍ତି ଗୌତମ ଚରଣ ସାହୁ ମଣ୍ଡଳ ବୟସ 48 ଥିଲା ଦାମୋଦର ରୋड ଖୁଣ୍ଟିଆ କଲୋନି ଆମର ଲୋକନାଥ ରୋଡ଼ରେ ଆସୁଛି। ଆଜ୍ଞା କ'ଣ ଅସୁବିଧା ଥିଲା ଆମର ଏଠିକି ଆସିବା ପୂର୍ବରୁ କ'ଣ ଅସୁବିଧା ଥିଲା? ମୋର ବସା କାମ ବହୁତ ଦିନ ବସିବା ଯୋଗୁଁ ମୋର ଅଣ୍ଟା ପେନ୍ ହେଉଥିଲା ପ୍ରାୟ 4-5 ବର୍ଷ ହେଲାଣି ଅଣ୍ଟା ପେନ୍ ହେଉଥିଲା। ମୁଁ ଟିକେ ଏଲୋପାଥି ଖାଇଦିଏ ଟିକେ କମିଯାଏ। ମୁଁ ସାର୍ଙ୍କ ସହ ଯୋଗାଯୋଗ ହେଲା ଆସିବା ଯୋଗାଯୋଗ ହେବାରୁ 5 ବର୍ଷ ପୁରୁଣା ରୋଗ ଏଇଟା? ହଁ 5 ବର୍ଷ ପୁରୁଣା ରୋଗ। ଆପଣ ଥେରାପି କେତେ ଦିନ ନେଲେ ଏଇଠି? ଥେରାପି ପ୍ରାୟ 15-17 ଦିନ ଖଣ୍ଡେ ନେଇଛି। ହଁ ଅଣ୍ଟା ଆପଣଙ୍କର କରେଣ୍ଟ ମାରିଲା ଭଳିଆ ଲାଗୁଥିଲା, ଗାଡ଼ି ଚଲାଇବା ସମୟରେ ଅଣ୍ଟା କରେଣ୍ଟ ମାରିଲା ଡାହାଣ ପଟ ଦର୍ଜ ରହୁଥିଲା। ହଁ ବସି ପାରୁନଥିଲି। ଦଶହରା ପରଠୁ ଗଲା ଦଶହରା ପରେ ଟିକେ ଅଧିକ ଟେକା ହେଇଯିବାରୁ ଅଧିକ ଧରି ପକେଇଲା। ମୁଁ ବସି ବି ପାରିଲିନି। ବସିବାକୁ ମଧ୍ୟ ଅଧଘଣ୍ଟେ ମଧ୍ୟ ବସିବା ପାଇଁ ଦୋକାନରେ ମଧ୍ୟ କଷ୍ଟକର ହେଉଥିଲା। ଯେଉଁଟା ବର୍ତ୍ତମାନ ଏଠି ସାର୍ଙ୍କ ପାଖରୁ 15-17 ଦିନ ଥେରାପି ନେବା ଦ୍ୱାରା ପ୍ରାୟ ଭଲ ହେଇଯାଇଛି। ଆଉ କେତେଟା ଜିନିଷ ଆପଣ ଶିଖିଛନ୍ତି? ମାନେ କ'ଣ ଏକ୍ସରସାଇଜ କେତେଟା ଶିଖିବାକୁ କୁହାଯାଇଛି? 8-10ଟା ଖଣ୍ଡେ ଏକ୍ସରସାଇଜ ମୋତେ ବତେଇଛନ୍ତି, ଯେଉଁଟାକି ବର୍ତ୍ତମାନ ମୁଁ ଘରେ ମଧ୍ୟ ମୁଁ କରୁଛି। ସେଇଟା ଅଲଗା ରୋଗ ପାଇଁକା ବି ଆପଣଙ୍କର କାମ ଦେବ। ଆଉ ତା ଦ୍ୱାରା ମଧ୍ୟ ମୋର ଫ୍ୟାଟ୍ ଲସ୍ ମଧ୍ୟ କିଛି ହେଇଛି। ଯେହେତୁ ଅଣ୍ଟା ପାଇଁକା ଶିଖେଇଛି ପେଟ ପାଇଁକା କାମ ଦେବ। ହଁ ଆଉ ଗୋଟେ ଭଲ ଜିନିଷ ସାର୍ଙ୍କ ପାଖରେ ଲାଗିଲା ଯେ ମୋତେ ଆସିବା ଦ୍ୱାରା ମୋତେ ପ୍ରଥମେ କହିଲେ ତୁମେ ଯଦି ଔଷଧ ଖାଇବ ମୋ ପାଖକୁ ଆସିବନି। ତେଣୁ କହିଲେ ଔଷଧ ଖାଇଲେ ମୁଁ ଜାଣିପାରିବିନି ତ ଆପଣଙ୍କର ଔଷଧରେ କମୁଛି ମୋ ଦ୍ୱାରା ସେ କମୁଛି। ମୋତେ ପ୍ରଥମେ ଆଗ ଔଷଧଟା ବନ୍ଦ କରିଦେଲେ ଫାର୍ଷ୍ଟ ଡେ ପ୍ରଥମ ଦିନରୁ। ସେ ଔଷଧ ବନ୍ଦ ହେଲା ଏବଂ ତା ଦେହରେ ସେଇ ଥେରାପିରେ ହିଁ ମୁଁ ବର୍ତ୍ତମାନ ଭଲ ହେଲି। ଧନ୍ୟବାଦ।